କୋରାପୁଟ ଜିଲ୍ଲା ଦାମନଜେଡ଼େ ଭାରି ଓ ହାଲୁକା ମୋଟର ଯାନ କର୍ମଚାରୀ ସଂଘର ଚାଲିଛି ନିର୍ବାଚନ ଶାନ୍ତି ଶୃଙ୍ଖଳା ସହ ଏ ନିର୍ବାଚନ ଚାଲିଥିବା ବେଳେ ସୁରକ୍ଷା ଦୃଷ୍ଟିରୁ ଦାମନଜେଡ଼ ଥାନା ପୋଲିସ ମୁତୟନ ଥିବା ଦେଖିବାକୁ ମିଳିଛି ସକାଳ ସାତଟାରୁ ଏ ନିର୍ବାଚନ ଆରମ୍ଭ ହୋଇଥିବା ବେଳେ ଅପରାହ୍ନ ଚାରିଟା ଯାଏ ଏହା ଚାଲୁ ରହିବ ବୋଲି ନିର୍ବାଚନ ପରିଚାଳନା ଦାୟିତ୍ୱରେ ଥିବା ନିର୍ବାଚନ ଚେୟାରମ୍ୟାନ୍ ଖଗେଶ୍ୱର ନାୟକ କହିଛନ୍ତି ନିର୍ବାଚନକୁ ସୁଚାରୁ ରୂପେ ପରିଚାଳନା କରିବା ପାଇଁ ଚେୟାରମ୍ୟାନ୍ ଖଗେଶ୍ୱରଙ୍କ ସହ ଡମ୍ବରୁ ଜାନି ଗଣେଶ ସନ୍ତାଲ ଲକ୍ଷ୍ମଣ ଜାନି ପଦ୍ମ ମାଳୀ ପ୍ରମୁଖ ସଦସ୍ୟମାନେ ସହଯୋଗ କରୁଥିବା ଜଣାପଡ଼ିଛି ସଂଘର ସଭାପତି ଉପସଭାପତି କାର୍ଯ୍ୟକାରୀ ସଭାପତି ସାଧାରଣ ସମ୍ପାଦକ ଓ କୋଷାଧ୍ୟକ୍ଷ ପଦ ପାଇଁ ଏହି ନିର୍ବାଚନ ହେଉଥିବା ବେଳେ ସଂଘର ତିନିଶହ ଏଗାର ଜଣ ସଦସ୍ୟ ମତଦାନ କରିବେ ବୋଲି ଜଣାପଡ଼ିଛି କୋରାପୁଟ ଜିଲ୍ଲା ଦାମଞ୍ଜଡ଼ିରୁ ମାନସ ରଞ୍ଜନକରଙ୍କ ରିପୋର୍ଟ